ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ କିଏ କରିଥିଲା ଷଡ଼ଯନ୍ତ୍ର? ହାଇଦରର ମୃତ୍ୟୁ ପରେ ଫେରାର ଷଡ଼ଯନ୍ତ୍ର ଉପରେ ପଡ଼ିବ କି ଢାଙ୍କୁଣି? ଗ୍ୟାଙ୍ଗଷ୍ଟରର ଫେରାର ଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏପ୍ରିଲ 10ରେ କଟକ ବଡ଼ ଡାକ୍ତରଖାନାରୁ ଚମ୍ପଟ ମାରିଲା ଗ୍ୟାଙ୍ଗଷ୍ଟର ହାଇଦର। ହାଇଦର ସୁରକ୍ଷାରେ ଥିବା ପୋଲିସ ନେଉଥିଲେ ଉତ୍କୋଚ। ହାଇଦର ଟଙ୍କାରେ ଖାଉଥିଲେ ବିରିୟାନୀ। ହାଇଦର ଟଙ୍କାରେ ରହୁଥିଲେ ହୋଟେଲରେ। ସମସ୍ତଙ୍କୁ ଚକମା ଦେଇ ଫେରାର ହୋଇଗଲା ହାଇଦର। ପ୍ରଶ୍ନ, ହାଇଦରର ସୁରକ୍ଷା ଦାୟିତ୍ୱ କ'ଣ କେବଳ ତଳିଆ କର୍ମଚାରୀଙ୍କ ହାତରେ? ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ ହାଇଦରକୁ ଏସ୍ସିବି ପଠାଇବା ଷଡ଼ଯନ୍ତ୍ରରେ ସାମିଲ ହୁଏ କି? ତଥ୍ୟ କହୁଛି, ଗ୍ୟାଙ୍ଗଷ୍ଟରକୁ କଟକ ପଠାଇବା ଥିଲା ବଡ଼ ଷଡ଼ଯନ୍ତ୍ରର ଅଙ୍ଗ। ଖାଲି ଜେଲ୍ ସୁରକ୍ଷା ବ୍ୟବସ୍ଥା ନା ଜିଲ୍ଲା ଓ ରାଜ୍ୟ ପୋଲିସ ବି ସାମିଲ। ବୈଦି ଡାକ୍ତରଖାନାରେ ରହିଲେ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥାଏ। ହାଇଦର ସମ୍ପର୍କରେ ମଙ୍ଗଳାବାଗ ଥାନାକୁ ସୂଚନା ଦିଆଯାଇଥିଲା କି? ଯଦି ଖବର ଦିଆଯାଇ ନଥିଲା ତାହେଲେ ଜେଲ୍ ଡିଜି ଉତ୍ତରଦାୟୀ ନୁହେଁ କି? ଯଦି ଖବର ଦିଆଯାଇଥିଲା ତାହେଲେ କଟକ ଡିସିପି ଓ ପୋଲିସ କମିଶନର ଉତ୍ତରଦାୟୀ ନୁହନ୍ତି କି? ପୋଲିସ କମିଶନର ଦେବେ କି ଉତ୍ତର? କେବଳ ସୁରକ୍ଷାରେ ଥିବା ତଳିଆ କର୍ମଚାରୀ ଖସାଇଥିଲେ ହାଇଦରକୁ ନା ଉଚ୍ଚ ପଦସ୍ଥ ଅଧିକାରୀ ବି ଏଥିରେ ସାମିଲ? ତଦନ୍ତ ସରିନି, ଏନକାଉଣ୍ଟରରେ ହାଇଦର ମୃତ। ହାଇ ପ୍ରୋଫାଇଲ ଫେରାର ଉପରେ ପଡ଼ିଯିବନି ତ ଢାଙ୍କୁଣି? କିଏ ଫେରାର କରାଇଥିଲା ହାଇଦରକୁ ତଦନ୍ତ ହେବ ତ? ପୁରା ଘଟଣାରେ ସମ୍ବଲପୁର ଜେଲ୍ ସୁପରିଟେଣ୍ଡେଣ୍ଟ, ସମ୍ବଲପୁର ଏସ୍ପି, ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ, କଟକ ଡିସିପି ପ୍ରତୀକ ସିଂ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ପୋଲିସ ଡିଜି ଅଭୟଙ୍କ ପାଇଁ ହାଇଦର ଫେରାର ଷଡ଼ଯନ୍ତ୍ରରେ ରାଜ୍ୟବାସୀଙ୍କୁ ଉତ୍ତର ଦେବା ବଡ଼ ଆହ୍ୱାନ ତିଆରି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।